ବନ୍ୟପ୍ରାଣୀ ଡିଭିଜନର ଅଭିନବ ପ୍ରୟାସ। ଧରକୁସାମ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଉଛି ଆଧୁନିକ କୋର୍ କାର୍ବନ ଚୁଲା। ପରିବେଶ ସୁରକ୍ଷା ସହିତ ଏହି ଚୁଲା ମାଧ୍ୟମରେ କମ୍ ଧୂଆଁରେ ରୋଷେଇ ହୋଇପାରୁଛି। କୋର୍ କାର୍ବନ ଚୁଲା ବ୍ୟବହାର ଫଳରେ ଜଙ୍ଗଲରୁ ଗଛ କଟା ହ୍ରାସ ପାଇବା ସମ୍ଭାବନା ରହିଛି। ଗ୍ରାମବାସୀଙ୍କୁ କୋର୍ କାର୍ବନ ଚୁଲା ବ୍ୟବହାର ନେଇ ସଚେତନ କରାଯାଇଛି। ପାରମ୍ପରିକ ଚୁଲା ତୁଳନାରେ ଏହି ଚୁଲାରେ କମ୍ କାଠରେ କମ୍ ସମୟ ମଧ୍ୟରେ ଓ କମ୍ ଧୂଆଁରେ ରୋଷେଇ ହୋଇପାରୁଛି। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସଙ୍କ ସମେତ କୋର୍ କାର୍ବୋନକ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ର ଅଧିକାରୀମାନେ ଲୋକଙ୍କୁ କୋର୍ କାର୍ବନ ଚୁଲା ବଣ୍ଟନ କରିଛନ୍ତି। ଆଗ ଯେନ୍ ଆମେ ଯେନ୍ ଚୁଲାରେ ରାନ୍ଧୁଥିଲୁ ସେଠି ବହୁତ କାଠ ଖର୍ଚ୍ଚା ହଉଥିଲା ଆଉ ଗଲା ଯେ ବହୁତ ଧୂଆଁ ବିଲ ବାହାରୁଥିଲା। ଏହା ଯେ ବର୍ତ୍ତମାନ ଯେ ଆଙ୍କୁ ଏଇ ଚୁଲା ଦେଇଛନ୍, ଏଇ ଚୁଲାରେ କମ୍ କାଠ ଖର୍ଚ୍ଚା ହେବା ଆଉ ବହୁତ ଜଲ୍ଦି ବିଲ ଆମର କାମ ସରବା ଆର୍ ଛୋଟ ଛୋଟ କାଟି ବିଲ ହେଇଯିବା। ଆମେ ଆଗ କାଠ ଚୁଲାରେ ରାନ୍ଧୁଥିଲୁ, ବେଶୀ ଧୂଆଁ ହଉଥିଲା ଆଉ ଦୂଷିତ ହେଇଯାଉଥିଲା, ବେଲେ ଏଛିନି ରନ୍ଧାବଢ଼ା ବି ଯେନ୍ଟା ଘଣ୍ଟେରେ ହେଇଯାଉଛେ, ଏ ଚୁଲା ଯଦି ଦେବେ ବେଲେ ଅଧା ଘଣ୍ଟାରେ କାମ ବି ସରିପାର, ବାକି କାମ ବି ମେଣ୍ଟେନାନ୍ସ ହେଇପାରବା। ହଁ, ଖର୍ଚ୍ଚା ବି କମ୍ ହେବା, କାଠ ବି କମ୍ ଲଗାବା। କୋର୍ କାର୍ବନ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ଦୀର୍ଘ 15 ବର୍ଷ ହେବ ପରିବେଶ ଏବଂ ଜଙ୍ଗଲ ସୁରକ୍ଷା ପାଇଁ କାମ କରିଆସୁଛି। ଓଡ଼ିଶାରେ କୋର୍ କାର୍ବନ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ 30 ଲକ୍ଷ ଚୁଲା ବଣ୍ଟନ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଚୁଲା ବଣ୍ଟନ କରିସାରିଛି। କେବଳ ସମ୍ବଲପୁର ଜିଲ୍ଲାରେ 9ଟି ବ୍ଲକ୍ରେ 40 ଲକ୍ଷ ଚୁଲା ବଣ୍ଟନ ହୋଇଛି। ଆମେ ଏଇ ଚୁଲା ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଅଲମୋଷ୍ଟ ସମ୍ବଲପୁରରେ ଆମେ ନିୟର ଆବାଉଟ 40,000 କୁକ୍ସପ୍ ଡିଷ୍ଟ୍ରିବ୍ୟୁସନ୍ କରିସାରିଲୁଣୁ ସମ୍ବଲପୁରରେ। ଅଲ୍ ଏକ୍ରସ୍ ଓଡ଼ିଶା ଆମେ 1 ଲକ୍ଷ ମୋର ଦେନ୍ 1 ଲକ୍ଷ ଆମେ ଡିଷ୍ଟ୍ରିବ୍ୟୁସନ୍ କରିସାରିଲୁଣୁ। ତ ଆମର ପ୍ରୟାସ କି ଆମେ କେମିତି ଗଛ ବଞ୍ଚାଇବା ଆଉ କେମିତି କାଠ କମ୍ ଲୋକ ୟୁଜ୍ କରିବେ, ଆଉ ଗଛ ବଞ୍ଚିଲେ ହିଁ ଆମର ହିଟ୍ ୱେଭ୍ ଆଉ ଯେତିକି ପ୍ରକାର ପରିବେଶରେ ଯେତିକି ଚେଞ୍ଜେସ୍ ଆସିଛି, ଯେତିକି ପ୍ରକାର ଚେଞ୍ଜେସ୍ ହେଇଗଲାଣି, ଆଉ ଆମର ଯେମିତିକି ବର୍ଷା ଖରା ଶୀତର କୌଣସିର ପ୍ରପର ୱେ ନାହିଁ, ତ ସେ ପାର୍ଟକୁ ଆମେ ଆଣିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ଏକ ପ୍ରୋଜେକ୍ଟ ମାଧ୍ୟମରେ ଦୀର୍ଘ 3 ବର୍ଷ ଏହାକୁ କେମିତି ଲୋକମାନେ ରକ୍ଷଣାବେକ୍ଷଣ ଠିକ୍ରେ କରିବେ ଏବଂ ଚୁଲାକୁ ଭଲ ଭାବରେ ୟୁଜ୍ କରିବେ, ଯାହାଫଳରେ ଆମର କ୍ଲାଇମେଟ୍ ଚେଞ୍ଜର ଏଇଟା ଛୋଟ କ୍ଷୁଦ୍ର ପ୍ରୟାସ ଯେଉଁଥିରେ କି ଅଙ୍ଗାରକାମ୍ଳ ନିର୍ଗମନକୁ ଏହା କମାଇ ପାରିବ। ତ ଯେଉଁମାନଙ୍କର LPG ଗ୍ୟାସ୍ କନେକ୍ସନ୍ ନେବାର କ୍ଷମତା ଅଛି ସେମାନେ LPG ଗ୍ୟାସ୍ କନେକ୍ସନ୍ ନେଇଛନ୍ତି। ଯେଉଁମାନେ LPG ଗ୍ୟାସ୍ କନେକ୍ସନ୍କୁ ଆଉ ମାନେ ମେଣ୍ଟେନ୍ କରିପାରିବେନି ସେମାନେ ସବୁ, କିଛି ଲୋକ ନିଜ ଘରେ ମଧ୍ୟ ଫୁଏଲ୍ ଏଫିସିଏଣ୍ଟ ଚୁଲା ନିଜେ ତିଆରି କରିଛନ୍ତି। ଯେଉଁମାନେ କରିନାହାନ୍ତି ତାଙ୍କୁ ଆମେ କମ୍ ମୂଲ୍ୟର ଚୁଲା ନିଜ ଆଡ଼ୁ ପଇସା ଖର୍ଚ୍ଚ କରିକି ଦେଇଛୁ। କୋର୍ କାର୍ବନ ଚୁଲା ବ୍ୟବହାର ଫଳରେ ପ୍ରଦୂଷଣ ହ୍ରାସ ପାଇବ, ଏହା ସହିତ ପ୍ରାକୃତିକ ପରିବେଶ ସୁରକ୍ଷିତ ରହିପାରିବ ବୋଲି ଆଶା ପ୍ରକାଶ ପାଇଛି। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।